ସାରଟା କେମିତି ଆଣିବୁ ଗାଡି ଆଣିବୁ ନା ନାଇଁ ଆଉ କୋଉଥିରେ ଏତେ କଥା ଭାଇ ମୋର ବୁଝିବାର ନାହିଁ ପଇସା ପଇସା ତ ଦେଇକି ଆଣିବୁ ନା ସେ ପଇସା ଗାଡିଟା ବନେଇ ଇଏ ଏତେ ଯାତ୍ରା କାହିଁ କରିବୁ ସେ ଉଠୁନି ତ ନ ଉଠୁ ନହେଲେ ପଡୁ ତାର ଭାଙ୍ଗୁ ଗାଡିଟା ବନେଇବେ ତାର ସେ ସାର ନେଇ ଆସିବା ସେ ଡାଲା ନଦିଆ ଆଣିବା କଣ କହୁଛୁ ୟାକୁ କହିଛି ନା କାହାକୁ ତୁ କାଳେ ଏତେ ଛୋଟଟେ ଦେଖ ବଡ ଦେଖାଉଛି ମୁଁ କଣ ଛୋଟିଆ ଦେଖାଉଛି ଛୋଟିଆ ଏଇ ଦେଖ ଦେଖ ଏଇଟା ମସିହା ଦେଖ କେତେ ମସିହା କଣ ଲେଖା ହେଇଛି ଦେଖ ଦେଖ କେତେ ଲେଖା ହେଇଛି 2017 ନା 1997 ମୋର ବୋକା ସୁଧା ଅଛି ଇଏ ତ କେତେ କଣ 5 କୋଟି ମିଳିବ 5 କୋଟି ଭାଗ୍ୟ ଚେଞ୍ଜ 5 କୋଟି ମିଳିବ ମାନେ ଗୋଟେ ହଉ ଦେ ଦେ ଟଚ୍ ପକଉଛି ଯଦି ହେଡ୍ ଆସିବ ତାହେଲେ ହଉଛି ସାରା ଆସିବ ଯଦି ହେଡ୍ ଟେଲ୍ ଆସିବ ଯଦି ଗାଡି ବନାବ କଣ କହୁଛୁ କଣ କହ ହେଡ ପଡିବ କଣ ଦରକାର କଣ ଦରକାର କହ ହାଁ କଣ କଣ କହ ତୋର କଣ ହେଡ ପଡିବ ଟେଲ୍ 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 ଗାଡି ବନାବ ଗାଡି ମଗେଇ ପଇସା ନେଇ ଆଧାର କରିବି ଏବେ $20,000 ପଡିବ ଏବେ ଆଇଲା 5,000 ଟଙ୍କା ଏ ଗୀତାରେ ବାଜୁଛି ଗୋଟେ ନା ମୋ ହାତ ପ୍ରବଳ କେମିତି ତାଙ୍କୁ ଯାଅ ନେଇକି ଆସିବ ଦଉଁ ଟିକେ ଭିକ୍ସ କହିଲେ ବା ନେଇକି ଆସିବ ଯାଅ ଟିକେ ଆଣିବେ ଆମେ କଣ ଲଗେଇ ପାରିବୁ ନା ଏବେ ଆଣିବେ ଫୁଲ୍ 5,000 କଣ ପଇସା ଧମକଉଛୁ ମତେ ଆଜି ଗାଡି ବନେଇବି এটা কোন লেখা আছে দেখেন হ্যাঁ লুকা কত সাবুন লেখা আছে কোনটি লুকা এটা লুকা ଭି ଆଇ ଏନ এন ଏଟା କଣ কোন তো কোন ଏମ ଗୋଟେ ଏମିତି କଣ কোন লেখ কোন কোন ଭି ଆଇ ଏମ ଲୁକା କତ ସାବୁନ ଆଉ কোন কি সাবুন কোন ভিভো সাবুন ভিভো না ওপো কোন কোনটা হ্যাঁ কোন সে কোন লেখা है স্পেলিং টা বল ଏଇଟା ଭି হ্যাঁ ଆଇ ଏମ हां कौन हला बे लुगा वाला साबुन ना कौन ବାସନ बासन में साबुन हे और ना बर न जानि पार चित्र रे देखि कोइ बासन ओय मु गुडे फोटो उठेनी हला फोटो उठेनी से बोर्ड मारिनी मो नाक सीधा थांक रे वाला हम पूरी रखोजी मैं आंगुली के चार्ज करना चार्ज ना ना मत कोई हां चार्ज ना हो हां ना हो और सही कर ये पूरा